ପୁଣି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ଅଞ୍ଚଳରେ ବହୁମୂଲ୍ୟ ଚନ୍ଦନ ଗଛ ଚୋରି ଅଭିଯୋଗ। ଶ୍ରୀ ନୃସିଂହନାଥ ଆୟୁର୍ବେଦ କଲେଜ ପରିସରରୁ 4ଟି ଓ ନୃସିଂହନାଥ ବନାଞ୍ଚଳ ବନ ବିଭାଗ ବଗିଚାରୁ 5ଟି ଚନ୍ଦନ ଗଛ ଚୋରି ହୋଇଛି। ତେବେ ପୂର୍ବରୁ 4ଥର ଚୋରି ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ଚୋରି ରାକେଟ୍ ଧରାପଡ଼ିନାହାନ୍ତି। ସେପଟେ କଲେଜ ପରିସରରେ ତଥା ବନ ବିଭାଗ ବଗିଚାରେ ରାତ୍ର ଜଗୁଆଳି ଓ CCTVର ବ୍ୟବସ୍ଥା ଥିଲେ ମଧ୍ୟ ଏତେ ସଂଖ୍ୟକ ଚନ୍ଦନ ଗଛ ଚୋରି ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୋଗକୁ ଭିତ୍ତି କରି ପାଇକମାଲ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ CCTV ଯାଞ୍ଚ କରିବାକୁ ଯିବା ସହ ତଦନ୍ତ ଜାରି ରଖିଛନ୍ତି। କିଛି ଦୁର୍ବୃତ୍ତ ଆସିକି କାଟିକି ନେଇଯାଇଛନ୍ତି, ଏଇଟା ପ୍ରଥମ କରି ନୁହଁ, ଏହାର ଆଗରୁ ମଧ୍ୟ 2-3ଥର ବିଭିନ୍ନ ସମୟରେ ଏମିତି ଚୋରି ହେଉଛି। ଏଠି ହେଉନି ଖାଲି ନୃସିଂହନାଥ ଆମର ଆୟୁର୍ବେଦ କଲେଜରେ ହେଉନି, ଫରେଷ୍ଟମାନଙ୍କର ତାଙ୍କର ଯେଉଁ ଅଛି ବଗିଚା ସେଇଠୁ ମଧ୍ୟ ଚୋରି ହେଉଛି। ଏବଂ ମୋ ଗାଁରେ ମୋ ନିଜ ମନ୍ଦିରରେ ମଧ୍ୟ ଗୋଟେ ଗଛ ଥିଲା, ସେଇଟା ବି ରାତିରେ ଚୋରି ନେଇଛନ୍ତି। ରିପୋର୍ଟ କଲାପରେ ଏମାନେ ଗୋଟେ ମାଫିଆ ଅଛନ୍ତି। ଗୋଟେ ଦୁର୍ଭାଗ୍ୟ ଯେ ପୋଲିସ ନିଷ୍କ୍ରିୟତା ଯୋଗୁଁ ଏମାନଙ୍କ ରାକେଟ୍ଟା ବଢ଼ି ବଢ଼ି ଚାଲିଛି। ରାତିରେ କିଛି ଦୁର୍ବୃତ୍ତ ଆସିକରି ଆମର କଲେଜ ପରିସରରେ ଥିବା 4ଟା ଚନ୍ଦନ ଗଛ, ପ୍ରାୟ 15-20 ବର୍ଷ ପୁରୁଣା ଚନ୍ଦନ ଗଛକୁ କାଟିକିରି ନେଇଛନ୍ତି। ଥାନାରେ ଗୋଟେ ଏଫଆଇଆର୍ ଦିଆଯାଇଛି ପ୍ରିନ୍ସିପାଲ୍ ତରଫରୁ। ଏବଂ ଯେଉଁ 2 ଜଣ ରାତ୍ରି ଜଗୁଆଳ ଥିଲେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିଲେ କରିଥିଲେ ଏବଂ ଆମ ସ୍ତରରେ ବି ଆମେ ଗୋଟେ ଇନ୍ଭେଷ୍ଟିଗେସନ୍ କରୁଛୁ। ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। Thank you.